କିଛି ଦିନ ହବ ପଣା ସଂକ୍ରାନ୍ତି ପାଇଁ ପଣାର ଗୋଟେ ସିରିଜ ଚାଲିଥିଲା। ଆଜି ତ ଆପଣମାନେ ସ୍କ୍ରିନ୍ ଦେଖିକି ଜାଣିଯିବେନି ଯେ ମୁଁ କ'ଣ ତିଆରି କରିବି। ଆଜି ମୁଁ ପିଠା ଶାଗ ବାଟିବସା କରିକି ଆପଣମାନଙ୍କୁ ଦେଖାଇବି। ଖରାଦିନରେ ମାର୍କେଟରେ ହଉ କି ଯେକୌଣସି ଖାଲି ଜାଗାରେ ବି ପିଠା ଶାଗ ହେଇଥିବାର ଦେଖାଯାଏ। ଏଇଟା ମୁଁ ଆମର ବାଡ଼ିରେ ହେଇଥିବା ପିଠା ଶାଗକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା କ୍ଲୋଜର୍ ଭ୍ୟୁ ଅଛି। ଏଇଠି ମୁଁ ପିଠା ଶାଗକୁ ଆଣିକି ଭଲ ଭାବରେ ଧୋଇ ଦେଇଛି। ଓଡ଼ିଆ ଖାଇବାରେ ବାଟି ବସା ବହୁତ ସହଜ ଉପାୟ, ଏଥିରେ ସେମିତି କିଛି କରିବା ପାଇଁ ନଥାଏ। ସବୁ ଜିନିଷକୁ ଏକାଠି ମିଶାଇକି ରୋଷେଇ କରାଯାଏ। ଏଥିରେ ବହୁତ ଅଳ୍ପ ଜିନିଷ ଦରକାର ହେଇଥାଏ। ମୁଁ ୟା ପାଇଁ ଗୋଟେ ଆଳୁକୁ କାଟିଦେଇଛି, ଗୋଟେ ଟମାଟୋ କାଟିଛି, ଆଉ ଅଳ୍ପ ପିତା ଶାଗକୁ ଧୋଇକି ଏଥିରେ ଭଲ ଭାବରେ ରଖିଛି। ଆପଣମାନେ ଚାହିଁଲେ ଏଥିରେ ଆଳୁ ବଦଳରେ ବାଇଗଣ ନେଇପାରିବେ ଏବଂ କିଛି ଛୋଟ ଛୋଟ ପିଆଜକୁ କାଟି ମଧ୍ୟ ଏଥିରେ ଦେଇପାରିବେ। ଆଉ ପିତା ଶାଗ ନିଜ ଇଚ୍ଛା ଅନୁସାରେ ନେବେ, ଆପଣଙ୍କୁ ଯେତିକି ପିତା ଦରକାର ସେହି ହିସାବରେ ଆପଣ ଏଥିରେ ଦେଇପାରିବେ। ମାଟି ଜାଗାରେ କରିବି, ତେଣୁ କାଟିକି ନେଇଥିବା ଆଳୁକୁ ଏଥିରେ ଦେଇଦେଲି। ଏବେ ମୁଁ ଛୋଟ ଛୋଟ କାଟିକି ନେଇଥିବା ଟମାଟୋ ଆଉ ପିତା ଶାଗକୁ ବି ଏଥିରେ ଦେଇଦେବି। ଏଥିରେ ମୁଁ ବେସର ବା ସୋରିଷ ବଟା ଦେଇଦେଲି। ୟା ପାଇଁ ମୁଁ ଏଥିରେ ସୋରିଷ, ଜିରା ଆଉ କଞ୍ଚାଲଙ୍କାକୁ ବାଟି ଦେଇଛି। ଆପଣମାନେ ଚାହିଁଲେ ଏଠି ରସୁଣ ମଧ୍ୟ ଦେଇକି ବାଟିପାରିବେ। ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବି, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେରୁ ଦେଢ଼ ଚାମଚ ସୋରିଷ ତେଲ ବି ଦେଇଦେବା। ଏବେ ଏଥିରେ ଅଧା କପ୍ ପାଣି ଦେଇଦେବି। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଇକି ଚୁଲିରେ ବସାଇଦେବା। ଏବେ ଦେଖନ୍ତୁ ଏଇଟା ଫୁଟିବା ଆରମ୍ଭ ହେଇଗଲାଣି। ଏପରି ଏହାକୁ ଘୋଡ଼େଇଦେବା। ଘୋଡ଼େଇକି ପୁରା ସିମ୍ରେ ବସାଇଦେବା ଏଇଟା ପୁରା ହେଲା ପର୍ଯ୍ୟନ୍ତ। ଏବେ ଏଇଟା ଭଲ ଭାବରେ ହେଇଗଲା ପରେ ଆମେ ଗ୍ୟାସ୍କୁ ବି ବନ୍ଦ କରିଦେବା। ବର୍ତ୍ତମାନ ଆମର ପିତା ଶାଗ ବାଟି ବସା ହେଇଗଲା।